ଭଗବତେ ବାସୁଦେବାୟ ଓଂ ନମଃ ଭଗବତେ ପୁରୁଷୋତ୍ତମାୟ ଦଶମ ସ୍କନ୍ଦ ଗୋପଲୀଳା ସପ୍ତଦଶ ଅଧ୍ୟାୟ କାଳିୟ ଦଳନ ଚରିତ ଶପଥ ଦଶରେ ବର୍ଣ୍ଣିତ ଶ୍ରୀ ଶୁକ ଉବାଚ ଶୁଣ ରାଜନ କୃଷ୍ଣ କଥା ଜେଣେ ଖଣ୍ଡିବ ଭାବ ବ୍ୟଥା ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ଗୋପ ଗୋବସ୍ତା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି ଗୋପାଳେ ବନୁ ପୁଷ୍ପ ତୋଳି କାଳିନ୍ଦୀ ହ୍ରଦେ ଯାଇ ମିଳି ତୀରେ କଦମ୍ବ ତରୁ ବନ ଦେଖି ବାଳକେ ତୋଷ ମନ ବୃକ୍ଷେ ଉଠିଲେ ଧାତିକାରେ ଗାଈ ଚରାନ୍ତି ନଦୀ ତୀରେ ଗୋବିନ୍ଦ ବୃକ୍ଷ ମୂଳେ ରହି ବୋଲନ୍ତି ହ୍ରଦ କୁଅ ନାହିଁ ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୁଣ୍ୟ ନୀର ଏ ଜଳେ କାଳିଅ ନଥିବ ଜଳ ପିଅନ୍ତୁ ସର୍ବଜୀବ ଏମନ୍ତ ମନେ ବିଚାରିଲେ କଦମ୍ବ ବୃକ୍ଷରେ ଉଠିଲେ ହରି ହରି ବୋଲ। ଭଗବାନଙ୍କର ଗୋପଲୀଳା ବୃନ୍ଦାବନରେ ଆଜି ଅଛି କାଳିଅ ହ୍ରଦରେ ପ୍ରଭୁଙ୍କର ଲୀଳା। କାଳିଅ ହ୍ରଦ ପାଖରେ ପ୍ରଭୁ ଦେଖୁଛନ୍ତି ଯେ ଏ ହ୍ରଦର ପାଣି ଗୁଡ଼ା ବିଷାକ୍ତ ଅଛି, ତେଣୁ ଆକୁ ଗାଈ ବାଛୁରୀ କେହି ପିଇ ପାରିବେନି। ପ୍ରଭୁଙ୍କର ଲୀଳା ତ ଏଇସବୁ କରିବା ପାଇଁ ଭଗବାନ ଆସିଛନ୍ତି ନା, ତେଣୁ ବାଳକ ରୂପରେ ଲୀଳା କରୁଛନ୍ତି। କଂସ ପଠେଇବ, ଯେତେ ସବୁ ମାରିଛନ୍ତି, ବକାସୁର, ଅଘାସୁର, ବତ୍ସାସୁର, ହଁ, ଧେନୁକାସୁର, କେତେ ପ୍ରକାର ପ୍ରଭୁ ଲୀଳା କଲେଣି, ଆଉ ଆଜି କାଳିଅ ଲୀଳା କରିବେ। ଏ ମନ୍ତ ମନେ ବିଚାରିଲେ କଦମ୍ବ ବୃକ୍ଷରେ ଉଠିଲେ ଅତି ଶିଖର ଡାଳେ ଯାଇ ହଲାନ୍ତି ଜଳ କୁଅ ନାହିଁ ଅଗାଧ ଜଳୁ ଋଷିକେଶ ସର୍ପକୁ ଦେଲେ ପରବାସ ଶୁଣି ପରୀକ୍ଷ ମନ ତୋଷେ ମୁନିଙ୍କି ପୁଛଇ ହରସେ ଅନେକ କାଳ ଜଳେ ଥିଲା କୃଷ୍ଣେ କି ଅପରାଧ କଲା। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ, ଏତେ ଏତେ ବର୍ଷ ଥିଲା ଜଳରେ କାଳିଅ ହ୍ରଦରେ, କୌଣସି ଅପରାଧ କଲା ପ୍ରଭୁଙ୍କର? ହଁ ପଚାରୁଛନ୍ତି। ହରିର ମହିମା ଅଶେଷ ସଂସାର ହିତେ ପର କାଶ ହରି ହରି ବୋଲ। ଭଗବାନଙ୍କ ଲୀଳା କେବଳ ଜନକଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ହଁ ମାୟା ମନୁଷ୍ୟ ଅବତାର ଭୂପତେ ରହି ନନ୍ଦ ଘର ହରି ହରି ବୋଲ ତାର ଚରିତ ଯେ ବା ଶୁଣି ଅମୃତ ରସମୟ ବାଣୀ ସାଧବ ଜନଙ୍କର ମତେ କେ ଛାଡ଼ି ପାରିବ ତା ଚିତେ ହରି ହରି ବୋଲ। ଇଏ ଶ୍ରେଷ୍ଠ ଲୀଳା, ଏଇ ଦଶମ ସ୍କନ୍ଦ ଶ୍ରେଷ୍ଠ, କାହିଁକିନା ଭଗବାନଙ୍କର ଲୀଳା ଏଇ ସ୍କନ୍ଦରେ ଅଛି। ହଁ ବୋଲନ୍ତି ବ୍ୟାସଙ୍କ କୁମାର ଶୁଣ ପରୀକ୍ଷ ନୃପବର ଭାରାନିବାରେ ନର ହରି ମନୁଷ୍ୟ ଦେହେ ଅବତରି ଦୁଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର ବନମାଳି ହରି ହରି ବୋଲ। ଭଗବାନ ଏଇ ଅବତାର ଏଇଥିପାଇଁ ନା, ଦୁଷ୍ଟକୁ ମାରିବେ, ସାଧୁ ସନ୍ଥକୁ ରକ୍ଷା କରିବେ। କାଳିଅ ବିଷେ ଜଳ ନାଶ ଜନ୍ତୁଏ ନ କରନ୍ତି ଗ୍ରାସ, ପିଅନ୍ତିନି ଜନ୍ତୁମାନେ କାଳିଅର ଯେଉଁ ସାପର ବିଷରେ ଏ ଜଳ ଗୁଡ଼ା ଖରାପ ହେଇଯାଇଛି। ଆ ଗରଳ ଯୋଗେ ଜଳ ମାଏ ପକ୍ଷୀ ନ ଉଡ଼ନ୍ତି ଭୟେ, ପକ୍ଷୀମାନେ ବି ସେବାଟେ ଉଡ଼ିକି ଯାଆନ୍ତିନି, ଏତେ ବିଷାକ୍ତ ହେଇଯାଇଛି ସେ ଜଳ। ବିଶେଷ ଗରଳ ଲହରୀ ଜଳ ପିଅନ୍ତେ ଜନ୍ତୁ ମରି ଦାସ ବସ୍ଚଳ ଋଷିକେଶ ଗାଢ଼େ ପିନ୍ଧିଲେ ପିତବାସ। ଟିକେ ଜୋରେ ପିନ୍ଧା ପିନ୍ଧି କଲେ ପ୍ରଭୁ କଦମ ଡାଳରେ ଚଢ଼ିଛନ୍ତି, ଡେଇଁବେ ପାଣିକି। ହଁ
ଆନନ୍ଦେ ବାହାସ୍ଫୋଟ ମାରି କଦମ୍ବ ଡାଳ କରେ ଧରି ଜଳେ ପଡ଼ିଲେ କୃଷ୍ଣ ଡେଇଁ ଦେବେ ଦେଖନ୍ତି ସ୍ୱର୍ଗେ ରହି ହରି ହରି ବୋଲ। ଦେବତା ମାନେ ପ୍ରଭୁଙ୍କ ଲୀଳା ବି ଦେଖୁଛନ୍ତି। ଆମେ ଅଧମ ମନୁଷ୍ୟ, ଆମେ ସବୁ ସମୟ ପାଉନେ ପ୍ରଭୁଙ୍କ କଥା ଟିକେ ଶୁଣିବାକୁ, କିନ୍ତୁ ଦେବତାମାନେ ଦେଖୁଛନ୍ତି ସ୍ୱର୍ଗରେ ପ୍ରଭୁ କି ଲୀଳା କରୁଛନ୍ତି। ଜଳ ଯେ ଉଛୁଳିଲା ବେଗେ ସତେକ ଧନୁ ଚାରିଦିଗେ, ଭଗବାନ ଯେମିତି ଡେଇଁ ପଡ଼ିଲେ ପାଣି ଗୁଡ଼ାକ ଚାରିଆଡ଼େ ଚହଲିଗଲା। ସତେକ ଧନୁ ଚାରିଦିଗେ ଜଳ ଯେ ଉଛୁଳିଲା ବେଗେ ହରିର ବଳ ପ୍ରମିତ ସ୍ୱଭାବେ ମହିମା ଅନନ୍ତ। ହରି ହରି ବୋଲ। କେଉଁ ପ୍ରକାରେ ସତେକ ଧନୁ କେତେ ଜୋରେ ଜଳ ଉଛୁଳି ଗଲା ପ୍ରଭୁ ଡେଇଁଲାଠୁ। ଖେଳନ୍ତି ବେନି ଭୁଜ ତାଡ଼ି ଶବଦ ମେଘ ଘଡ଼ ଘଡ଼ି କାଳିଓ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ, ଭାବୁଛି କିଏ ଜଣେ ଆସିଲା ମୋ ପାଣି କେମିତି କରୁଛି। ଦେଖିବ ବୋଲି ବି ଯେ କଲା ସହସ୍ର ଫଣା ଉଭାରିଲା, କିଏ କାଳିଓ ହଁ। ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁସ୍ରବ, ଚକ୍ଷୁସ୍ରବ କଣ ସାପର ଆଉ ଗୋଟିଏ ନା, ସାପ ଚକ୍ଷୁ ବାଟେ ସେ ଶୁଣେ। ନୀଳ ଜୀ ମୃତ ଦେହ କାନ୍ତି ମଣି କଙ୍କଣ ଝୋଟ କନ୍ତି ଶ୍ରୀବସ୍ତ ଚିହ୍ନ ପିତବାସ ରଙ୍ଗ ଧରେ ମନ୍ଦ ହାସ ନିଶ୍ଚିନ୍ତେ ଖେଳନ୍ତି ମୁରାରୀ ସର୍ପ ଧାଇଁଲା କୋପ କରି, ସାପ ରାଗିକିରି ଆସୁଛି। କୋମଳ ଚରଣେ ଦଂଶିଲା ଦେହ ନିବିଡ଼େ ବନ୍ଦୀ କଲା, ପ୍ରଭୁଙ୍କର କଅଁଳିଆ ପାଦ, ଛୋଟ ପିଲା 6 ବର୍ଷର ବାଳକ ତାଙ୍କ ପାଦକୁ ଦଂଶନ କଲା ଆଉ ଗୁଡ଼େଇ ହେଇଗଲା ପ୍ରଭୁଙ୍କ ଦେହରେ। ଗୋପାଳେ ବୃକ୍ଷ ଡାଳେ ଥିଲେ ଜଳେ କୃଷ୍ଣଙ୍କୁ ଓନାଇଲେ କାଳିଓ କରିଛି ବନ୍ଦନ ଗରଳ ବହି ବଦନ, ହରି ହରି ପ୍ରଭୁଙ୍କ ପାଟିରୁ ଗରଳ ବାହାରୁଛି। ନାଗରେ ବନ୍ଦନ ଶରୀର ଦେଖି କମ୍ପନ୍ତି ଥରହର ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ ବିକଳ କେ ପାରିବ କହି, ବାଳକମାନେ ସାଙ୍ଗମାନେ କାନ୍ଦୁଛନ୍ତି ପ୍ରଭୁଙ୍କର ଅବସ୍ଥା ଦେଖି। ହୃଦେ ଚାଡ଼ନ୍ତି ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ ଗୋରୁଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚଉଦି ଗଚାଇ, ଗାଈମାନେ ସବୁ ବି କାନ୍ଦୁଛନ୍ତି। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି ବସାଏ କାନ୍ଦିନ ବିକଳ ଆବୋରି କାଳନ୍ଦିର ଜଳ ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି ଭୂମିକମ୍ପ ଇଥର ହର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ ତ୍ରିବିଦ ରିଷ୍ଟ ପରମାଦ ଦେଖି ଗୋପାଳେ ଖର ତର ମିଳିଲେ ନନ୍ଦର ମନ୍ଦିର, ବାଳକମାନେ ଯେମିତି ଦେଖିଦେଲେ ପ୍ରଭୁଙ୍କର ଅବସ୍ଥା ଯାଇ ନନ୍ଦ ପାଖକୁ ଦୌଡ଼ିକିରି ଗଲେ। ବୋଲନ୍ତି କାହିଁ ତୋ କୁମର ରିଷ୍ଟ ପଡ଼ିଲା ଗୋପପୁର ନନ୍ଦ ଶୁଣିଣ ଥର ହର ରାମର କରେ ଦେଇ କର ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନି ଗଲା ଗାଈ ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ। ଅନନ୍ତ କିଏ ବଳରା ତାଙ୍କ ନା ଅନନ୍ତ। କି ବୁଦ୍ଧି କରିବ ମୁହିଁ କି ରୂପେ ପୁତ୍ର ମୁଖ ଚାହିଁ ଯଶୋଦା ଶୁଣି ମୁଇ ହମାନ ଧରଣୀ ପଡ଼ି ହତ ଜ୍ଞାନ ଶୁଣି କାନ୍ଦନ୍ତି ଗୋପ ନାରୀ ଚହଳ ଚଉଦିଗେ ପୁରୀ ସକାଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ଭାଗେ, ସମସ୍ତେ ରାମଙ୍କ ସାଙ୍ଗରେ ବୃନ୍ଦାବନ କାଳିଓ ଜଳ ନିକଟ ପାଖକୁ ଆସିଲେ। ରୋହିଣୀ ସୁତ ମନେ ଗୁଣୀ କୃଷ୍ଣ ପ୍ରଭାବ ପରିମାଣୀ ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ, ହରି ହରି ବୋଲ। ରାମ ଯେ ବଳରାମ ଜାଣିଛନ୍ତି ଏ ତ ଭଗବାନ ନା, ତାଙ୍କର କିଛି ହବନି, କିନ୍ତୁ ଏମାନେ ଅତି ବ୍ୟସ୍ତ ହୋଇପଡ଼ୁଛନ୍ତି ହଁ।
ତେଣୁ ରାମ ବଳରାମ ଟିକେ ହସି ଦେଉଛନ୍ତି, ଆଉ କିଛି କାହାକୁ କିଛି କହୁନାହାନ୍ତି ହଁ, କାରଣ ସେ ତ ସବୁ ଜାଣିଛନ୍ତି କୃଷ୍ଣ ବଳରାମ ଦୁଇ ଭାଇ ସବୁ ଜାଣନ୍ତି ନା, ଏ ଯେଉଁ ଲୀଳା ଚାଲିଛି ଦୁଇ ଭାଇ ଜାଣନ୍ତି, ଆଉ କେହି ଜାଣନ୍ତିନି ହଁ। କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ, କମଳ ଜବାଙ୍କୁ ସଚିହ୍ନ ଗୋରୁଙ୍କ ଖୁରା ଚିହ୍ନ ମାନ, କାଳିନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ, ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର, ବିଷ ନଳେ ଅଚେତନ ଗରଳ ବହି ବଦନ। ହରି ହରି ବୋଲ ପ୍ରଭୁ କେତେ ଲୀଳା କରିଛନ୍ତି ଦେଖା, ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ, ଗୋପାଳେ ହୋଇଲେ ମୂର୍ଛିତ ଗୋପୀ ହୋଇଲେ ଭୂମିଗତ, ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ, ପ୍ରଳୟ ମଣିଲେ ଜଗତ କୃଷ୍ଣର ଦେହେ ସର୍ପାଘାତ, ସୁତଙ୍କୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ। ହରି ହରି ବୋଲ ନନ୍ଦ ଯଶୋଦା ଏସବୁ ଅଚେତ ହେଇଯାଉଛନ୍ତି ପୁଅର ଏଇ ଅବସ୍ଥା ଦେଖିକିରି। ବାଳୁତ କାଳୁ ଯେତେ ଗୁଣ ସୁମରି କାନ୍ଦେ ପୁଣ ପୁଣ, କିଏ ନନ୍ଦ ହଁ କାନ୍ଦୁଛନ୍ତି, ଜଳେ ପସନ୍ତେ କୃଷ୍ଣ ମାତ ଗୋପୀ ଧଇଲେ ପାଦ ହସ୍ତ, ନିଶ୍ଚିନ୍ତ ଦେଖି ହଳଧର ଆବରି କାଳିନ୍ଦୀର ତୀର, ରାମ ବୋଲନ୍ତି ରହ ରହ ଦେଖିବା ଗୋବିନ୍ଦର ଦେହ, ଗୋକୁଳ ମନ ଜାଣି ହରି କାଳିୟ ଅଛି ବନ୍ଦୀ କରି, ଗୋବିନ୍ଦ ଶରୀର ବଢ଼ିଲା କାଳିୟ ଛନ୍ଦି ନ ପାରିଲା। ହରି ହରି ବୋଲ ଭଗବାନଙ୍କର ଶରୀର ବଡ଼ କରିଦେଲେ, ଆଉ କୋଉଠି ଛନ୍ଦି ହଁ। କୃଷ୍ଣ ଦେହେ ତା ଦେହେ ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି, ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା। ସେ ସାପ କ'ଣ ଗଲା କାଳିୟ, ଆଉ ସମ୍ଭାଳି ପାରିଲାନି, ପ୍ରଭୁ ତ ବଡ଼ ମୋଟା ହେଇଗଲେ ନା, ସେଠୁ ବୁଡ଼ିଗଲା। ଉଠିଲା ଖଣ୍ଡେ ଦୂରେ ଯାଇ ଗର୍ଜିଲା କୃଷ୍ଣଙ୍କୁ ଅନାଇ, ପଣା ସହସ୍ରେ ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା, କିଏ ସେ କାଳିୟ ନାଗ, ଜିହ୍ୱା ବୁଲାଇ ଅନ୍ତରାଳେ ନାଗ କୋଟିଏ ଛନ୍ତି ମେଳେ, ନାଦ କରଇ ପୁପୁକାର ଗରଳେ ଦୃଷ୍ଟି ତା ପିଙ୍ଗଳ, କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା, ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର, ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି, ଭଗବାନ ବି ବୁଡ଼ିଗଲେ। କାଳିୟ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ, ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର, କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ, ଦେଖି ପଳାନ୍ତି ଚକ୍ରଧର ଘୁରିଲେ ମଣ୍ଡଳ ଆକାର, ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। ସାପ କୋଉଠି ପ୍ରଭୁଙ୍କୁ ଧରିପାରିବ ହଁ, ରାଗିକିରି ଖାଲି ଗରଳ ଛାଡ଼ିଛି ସାପ। କୃଷ୍ଣର ଅବସର ପାଇ ଗର୍ଜଇ ରସନା ବୁଲାଇ, ରସନା ମାନେ ତାର ଜୀବା ଜୀବ ଜୀବ ହେଲା, ଦଂଶଇ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ, ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିୟର ଶିର। ଆମେ ଯୋଉ ଚିତ୍ର ଦେଖୁଛେ ପ୍ରଭୁଙ୍କର, ପ୍ରଭୁ ରାଗିଲା ପରେ ଉପରକୁ ଉଠିଛନ୍ତି ହଁ, ଭଗବାନ ରାଗିକିରି ଫଣା ଉପରକୁ ଉଠିଗଲେ। ସର୍ପର ଶିରେ ମଣି ଥିଲା ଶ୍ରୀକୃଷ୍ଣ ଚରଣେ ଲାଗିଲା, ହରି ହରି ବୋଲ ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀହରି ଚରଣ, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ, ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ, ହରି ହରି ଦେବତା ମାନେ ସବୁ ବୃନ୍ଦାବନେ ଆସି ପହଞ୍ଚିଲେ ଭଗବାନଙ୍କ ନାଚ ଦେଖୁଛନ୍ତି। ତାଣ୍ଡବ ରସେ ଗୀତ ଗାଇ ଗନ୍ଧର୍ବେ ବେଣୁ ବୀଣା ଭାଇ,
ମୃଦଙ୍ଗ ତାଳ ବାଦ୍ୟ କରି ରଙ୍ଗେ ନାଚନ୍ତି ଅପସରି କୁସୁମ ବରସିଲେ ଆଣି ଯେ ଯାହା ମତେ ସ୍ତୁତି ଭଣି ଶୁଣି ସାନନ୍ଦ ବନ ମାଳି ନୃତ୍ୟ କରନ୍ତି ପାଦ ଚାଳି କାଳିଅ ପ୍ରାଣ କଣ୍ଠାଗ୍ରତ ସହସ୍ରେ ଫଣା ମୁରୁଚିତ କାଳିଅର ଏଣେ କଣ୍ଠାଗ୍ରତ ହେଲାଣି ପ୍ରଭୁଙ୍କର ଯୋଉ ନାଚୁଛନ୍ତି ରାଇକିରି କଣ୍ଠାଗ୍ରତ ହେଲାଣି ଏ ଜୀବନ ଫଣା ଉଚେ ଥାଇ ବେଗେ ଉଠନ୍ତି କୃଷ୍ଣ ଯାଇ ଫଣା ସିଏ ଆହୁରି ଟେକି ଦଉଛି ଭଗବାନ ପୁଣି ତାହେଲେ ସେ ଫଣା ଉପରକୁ ପଳେଇ ଯାଉଛନ୍ତି ରୋଷେ ନାଚନ୍ତି ପାଦ ଚାଳି ରୁଧିର ସର୍ପ ମୁଖୁ ଗଳି ଭଗବାନ ରାଗିକି ନାଚୁଛନ୍ତି ନା ହଁ ସାପ ଫାଇଟିଂ କରୁଛି ପ୍ରଭୁଙ୍କ ସାଙ୍ଗରେ ତାହେଲେ କ'ଣ ହେଲା ନା ରୁଧିର ରକ୍ତ ବାହାରିଲା ସାପର ଫଣାରେ କାଳିଅ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା ହରିରେ ପଶିବି ଶରଣ ଡାକିଲା ରଖ ନାରାୟଣ ହରି ହରି ବୋଲା ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଦରେ ଶରଣ ନ ଯାଇଛେ ସେ ପର୍ଯ୍ୟନ୍ତ ପ୍ରଭୁ ଆମକୁ ରକ୍ଷା କରିବେ ନାହିଁ କାହିଁକି ହଁ ଗୋଟେ କେଉଟ ଯାଇଥିଲା ମାଛ ମାରିବାକୁ ବୁଝିଲ ଯଦି ମାଛ ମାରିବାକୁ ଗଲା ସିଏ ମାଛ ଧରିକି ଆଣିଲା ତା ଡଙ୍ଗା ତଳେ କିଛି ମାଛ ରହିଯାଇଥିଲେ ହେଲା ସେଠୁ ଲୋକମାନେ ପଚାରିଲେ ଆଚ୍ଛା କେଉଟ ଭାଇ ସେ ଡଙ୍ଗା ତଳେ ଏତେ ମାଛ ତାକୁ ତ ମାରିକି ଆଣିଲନି ନା କେମିତି ମାରିବି ସିଏ ମୋ ଶରଣରେ ଅଛନ୍ତି ମୋ ଡଙ୍ଗା ତଳେ ଅଛନ୍ତି ନା ସେଥିପାଇଁ ମୁଁ ତାଙ୍କେ ମାରିବି ସେ ମୋ ଶରଣରେ ଅଛନ୍ତି ତେଣୁ ଭଗବାନଙ୍କ ପାଦରେ ଯିଏ ଶରଣ ଯିବ ଭଗବାନ ତାକୁ ରକ୍ଷା କରିବେ ଆଉ ଭଗବାନଙ୍କୁ ଆମେ କେଉଁଥିରେ ସନ୍ତୁଷ୍ଟ କରିପାରିବାନି ଭଗବାନ ବାସ୍ ବାସ୍ କେମିତି ମାରୁଛେ କି କ'ଣ କାନି ତଳେ ପଶିଯାଉଛି ନାଇଁ ଥାଉ ଥାଉ ମାରୁନି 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 ଆ ମାରୁଛେ ତେଣୁ ଭଗବାନ କେବଳ ଛୋଟ ପିଲା ଭଳିଆ ତମ ଯଦି ସରଳ ହବ ସେତିକି ତାହେଲେ ପ୍ରଭୁଙ୍କୁ ପାଇବ ନହେଲେ ନା ମା ଝିଅ ଉପରେ ପଡ଼ୁନି ତ ହଁ ହଁ କାଳିଅ ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବ ଗ୍ରାହୀ ହରି ହରି ବୋଲ ଦାସ ବସ୍ତଳ ପିତ ବାସ ତକ୍ଷଣେ ହୋଇଲେ ଉଶ୍ୱାସ କାଳିଅ ଜୀବନ ପାଇଲା ଗୋବିନ୍ଦ ମୁଖକୁ ଚାହିଁଲା ସଭୟ ନ ପାରଇ କହି ଭୟ କମ୍ପଇ ତାର ଦେଇ କ'ଣ କଲା ଭଗବାନଙ୍କ ମୁଖକୁ କାଳିଅ ନାଗ ଅନଉଛି କିନ୍ତୁ ଡରିକିରି ଆଉ କିଛି କହୁନି ସତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ ହରି ମହିମା ସେ ଜାଣନ୍ତି ନାମ ଜପନ୍ତି ନୀତି ନୀତି ହରି ହରି ବୋଲ ତା ସ୍ତ୍ରୀମାନେ ଜାଣନ୍ତି ପ୍ରଭୁଙ୍କର ମହିମା ସେଥିପାଇଁ ସିଏ ସବୁଦିନେ କ'ଣ କରନ୍ତି ସିଏ ଜପନ୍ତି ପ୍ରଭୁଙ୍କୁ ସେଥି ଆମେ ଯଦି ପ୍ରଭୁଙ୍କ ନାମ ନ ନେବା ତାହେଲେ ଆମର ଗତି ମୁକ୍ତି କିଛି ନାହିଁ ଆମେ ଭୋଜନ ଯଦି ନ କରିବା ଆମ ଶରୀର କ୍ଷୀଣ ହେବ ନା ହଁ ତେଣୁ ପ୍ରଭୁଙ୍କର ଯଦି ନ ଡାକିବା ଆମ ମନ କ୍ଷୀଣ ବି ହେଇଯିବ ମନ କ୍ଷୀଣ ଯଦି ହେଲା କ'ଣ ହବ ଆମେ ଖରାପ କାମ ହିଁ କରିବା ତେଣୁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଦୟା କରିବେ ଆମେ ସତ୍କର୍ମ କରିବା ପ୍ରଭୁଙ୍କୁ ନ ଡାକିଲେ ଆମେ ମନ ଇଚ୍ଛା କାମ କରିବା ଭୁଲଭାଲ କାମ ହେଲା ସୁତ ଦୁହିତାଗ କରି କରେ ଘେନିଲେ ଅର୍ଘ୍ୟସ୍ଥାଳୀ ଗନ୍ଧ ଚନ୍ଦନ ନାନା ମଣି ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ ବାଳକ ତଳେ ଶୁଆଇଲେ ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦେ ଦେଖନ୍ତି ମୁରାରି ହରି ହରି ଭଗବାନ ସବୁ ଦେଖୁଛନ୍ତି କେଶବ ସନ ସମ୍ଭାଳ ନୟନୁ ଝରେ ଅଶ୍ରୁଜଳ ଉଠି କରନ୍ତି ଜୟ ଜୟ ସ୍ୱର୍ଗେ ଦେଖନ୍ତି ଦେବତାଏ ହରି ହରି ବୋଲ ବୋଲନ୍ତି ଶରଣ ତୋହର ତ୍ରାହି କରିବା ଚକ୍ରଧର ହରି ହରି ବୋଲ ଦୋଷୀକୁ ଦଣ୍ଡିବା ଯୁକତ ଭାରାନୀ ବାରେ ତୁ ହି ଯାତ ହରି ହରି ବୋଲ ବ୍ରହ୍ମା ସ୍ତୁତି କଲେ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ କେମିତି ସ୍ତୁତି କଲେ ବ୍ରହ୍ମା ଭଗବାନ ସନ୍ତୁଷ୍ଟ ହେଲେ ନା ସେମିତି ଏ ଯେଉଁ ନାଗର ନାଗୁଣୀମାନେ ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ ତୋହର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେହି ହରି ହରି ବୋଲ ଭକତି କରନ୍ତି ଯେ ତୋତେ ଯେ ଅବା ଭଜେ ଶତ୍ରୁ ମତେ
ଦୁହିଁକି ଦେଉ ଏକ ଗତି ଦୟା ସାଗର ଦାସରଥି। ହରି ହରି ବୋଲ। ଯିଏ ଶତ୍ରୁତାପଣରେ ବି ଭଗବାନଙ୍କୁ ଡାକିଲା ସିଏ ବି ମୁକ୍ତି ପାଇବ। କାହିଁକି ନା ଯେମିତି ହଉ ଡାକିଲା ନା ନାଇଁ ରାବଣ ରାବଣ ହଉ ରାବଣ ହଉ କଂସ ହଉ ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କଲା, କେମିତି ମାରିବି କେମିତି ମାରିବି, ସେ ପ୍ରଭୁ ଚିନ୍ତା କଲା ନାଇଁ। ସେମାନେ ବର ପାଇକି ଆସିଛନ୍ତି, ପ୍ରଭୁଙ୍କୁ ଶତ୍ରୁତାପଣ କରିବେ ତା ମାନେ ନୁହଁ ଯିଏ ନାଇଁ ସିଏ ଏମିତି ହେଲେ ବି ପାଇଯିବ। ହଁ, ସେମାନେ ବର ପାଇକି ଆସିଛନ୍ତି, ଶତ୍ରୁ ପ୍ରଭୁଙ୍କ ପାଇଁ ଶତ୍ରୁତାପଣ କରିବେ, ଜୟ ବିଜୟ ସେମାନେ ବୁଝିପାରିଲ, ତେଣୁ ପ୍ରଭୁଙ୍କ ହାତରେ ମରିବେ, ମୁକ୍ତି ପାଇଲେ। ହଁ, ଆମ୍ଭଙ୍କୁ କଲୁ ଅନୁଗ୍ରହ ହେଲେ ନାସିଲୁ ଦମ୍ଭ ମୋହ ସର୍ପ ହୋଇଲା ଗୋପ ପାପକାରୀ ତୋତେ ଦଂଶିଲା ନର। ହରି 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 ବୋଲ। ଏହାରେ ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗ ବଳ ପୂର୍ବେ କେତେ ତପ କଲା ବହୁତ ଅନ୍ନଦାନ ଦେଲା ଜଳ ଦେଉଳ ନା ନାମତେ ଜନ୍ତୁଙ୍କୁ ଦୟା ହୃଦଗତେ ତୋ ନାମ ଭଜିଏ ଆନନ୍ଦ ତେଣୁ ପାଇଲା ପଦ୍ମ ପାଦ। ହରି ହରି ବୋଲ। ନାଗୁଣୀ ମାନେ କହୁଛନ୍ତି ଦେଖ ସେ କେତେ ଭକ୍ତିଭାବ ତାଙ୍କର ଅଛି। ଆପଣଙ୍କ ପାଦ ପାଇଲା ଇଏ କ'ଣ ସହଜ କଥା? ହଁ, କାହିଁକି ପାଇଲା ନା ଏଇସବୁ ଗୁଣ ଯାହା ସବୁ ଥିବ, ଜନ୍ତୁଙ୍କୁ ଦୟା କରିବ, ଅନ୍ନ ଦାନ କରିବ, ଦାନ କରିବ, ହଁ ଭଲ ଭଲ କର୍ମ କରିବ, ଦେଉଳ ହେଲା ଆଜି ମଠ ମନ୍ଦିର ହେଲା ଦାନ କରିବ, ଆଉ ଯଜ୍ଞ ହେଲା ଏସବୁ ପୁଣ୍ୟରେ ଦାନ ଧର୍ମ କରିବ, ଏସବୁ ହେଲେ ଭଗବାନ ଖୁସି ହେବେ। ଆଉ ଆମେ ଯଦି ଖରାପ କାମ କରିବା କରିକି କହିବା ମନ୍ଦିର ଆସିବା ଖରାପ କାମ କରିବା କାହିଁ ଭଗବାନ ଖୁସି ସନ୍ତୁଷ୍ଟ ହେଉନାହାନ୍ତି, ମୁଁ ତ ସବୁଦିନ ହେଇଯାଉଛି। ତେଣୁ କର୍ମ କର୍ମ ତୋର ନିଜ ଗୁରୁ କର୍ମ, ଆମର କର୍ମ ହିଁ ଆମକୁ ଉଚ୍ଚ ନୀଚ ଗତି ଦିଏ, ବୁଝିପାରିଲ। ଜଣେ ବୟସ୍କ ବୃଦ୍ଧ ଜଣେ ସବୁବେଳେ ତାସ୍ ଖେଳେ, ସବୁବେଳେ ତାସ୍ ଖେଳେ। ତାସ୍ରେ କ'ଣ ଖେଳରେ ସବୁ ନିୟମ ଅଛି, କ'ଣ ଟୀକା ଆଉ କ'ଣ ସବୁ ଅଛି। ସିଏ ଯେତେବେଳେ ମରିବା ସମୟ ହେଇଗଲା ସେ ବୁଢ଼ା ମଣିଷର, ସିଏ ଗୁଡ଼ୁ ଗୁଡ଼ୁ ହେଉଛି କହୁଛି ପକା ଟୀକା। କାହିଁକି ନା ସବୁବେଳେ ସେ ରିଲେସନ୍ ସେଇଆକୁ କରୁଛି, ତା ଜୀବନ ଯାକ ଖାଲି ତାସ୍ ଖେଳିଛି। ଯଦି ଜୀବନ ଯାକ ପ୍ରଭୁଙ୍କ ନାମ ନେଇଥାନ୍ତା ହୁଏତ ପ୍ରଭୁ ମନ ପକେଇ ଦେଇଥାନ୍ତେ ସେତିକିବେଳେ। ତେଣୁ ଯେମିତିଆ ରିହର୍ସେଲ୍ ହବ, ଆମ ରିହର୍ସେଲ୍ ସବୁ ଏ ଡ୍ରାମାରେ ରିହର୍ସେଲ୍ ହୁଏନି, ଯେମିତି ଯେମିତିଆ ରିହର୍ସେଲ୍ ହବ ଆମକର ସେମିତିଆ ବି ଆମର ମତି ବି ହେଇଯିବ। ତେଣୁ ସେଥିପାଇଁ ପ୍ରଭୁଙ୍କ ନାମ ସବୁଦିନେ ନେବା ଉଚିତ, ନେଲେ କାଳେ ପ୍ରଭୁ ଦୟା କରିବେ କି। ହଁ, ଅଜାମିଳ ତ ବହୁତ ପୁଣ୍ୟବାନ ଲୋକଟା ଥିଲା, ତପିଥିଲା, ସିଏ ଅଭିଶାପ ପାଇକିରି ଅଜାମିଳ ହେଇଯାଇଥିଲା। ମୁଁ ଶେଷରେ ସେଇଥିପାଇଁ ତା ପୁଅ ନାଁ ନାରାୟଣ ରଖିଲା। ହଁ, ଦଶରତ୍ନାଙ୍କର ମରା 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 ମରା। ହଁ ହଁ, ନାରଦଙ୍କୁ କହିଲା କଣ କରିବି, ନାରଦ କହିଲେ ମରା ମରା କହ, ମୁଁ ଯେପର୍ଯ୍ୟନ୍ତ ନ ଆସେ ସେପର୍ଯ୍ୟନ୍ତ ଜପୁ, ମରା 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 କହି ରାମ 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 ଉଙ୍କା ହେଇଗଲା, ବାଲ୍ମୀକି ହେଇଗଲେ, ବୁଝିପାରିଲ। ତେଣୁ ପ୍ରଭୁଙ୍କର ନାମର ମହିମା ବହୁତ। ପ୍ରଭୁର ନାମ ମହିମା ତ ମୁଁ ଗୋଟେ ଷ୍ଟୋରି କହିଥିଲି ଥରେ, କେମିତି କାନ୍ଧେଇକି ନେଲେ ସେ ଲୋକଟାକୁ ସମସ୍ତେ, ବ୍ରହ୍ମା ଆଉ ବିଷ୍ଣୁ ଏ ଯେଉଁ ଇଏ ଶିବ ନାଇଁ କହିନଥିଲି। ତାହେଲେ ତା ପୁଅଠୁ ସିଏ ଶୁଣିଲା ନାମ ଥରେ, ତା ପୁଅ କହିବ ବାପା ତମେ ଯାଉନ ଟିକେ ସତ୍ସଙ୍ଗ କରୁନ, ପ୍ରଭୁଙ୍କ ନାମ ନଉନ, ନାରେ କହିବନି ଆଉ ରାମ ନାମ, ସେଇଟା କ'ଣ ସେଇଟା ତୁ ତ ଜପୁଛୁ ଆଉ, କିନ୍ତୁ ରାମ ନାମ କହିବନି, ହରି ନାମ କହିବନି, ତୁ ତ ଜପୁଛୁ ଆଉ ଏତିକି କହିବ। କିନ୍ତୁ ଶୁଣିଥିଲା ଯେତେବେଳେ ମରିଗଲା ତାକୁ ଜମଦଣ୍ଡ ଦବ ବୋଲି ନେଲେ, ସେଠୁ ଦେଖିଦେଲା ଆରେ ଆରେ ସେ ତା ପୁଅଠୁ ନାମ ଶୁଣିଛି, କାରଣ ତାର ପୁଣ୍ୟ ଅଛି। ସେଠୁ ଇଏ ସେଠୁ ଯମରାଜାକୁ ପଚାରିଲା ଏ ଲୋକଟି, ଆଚ୍ଛା ନାମର ମହିମା କ'ଣ? ଯମ କହିଲାରେ ମୁଁ ତ ଜାଣିନି, ଚାଲ ବ୍ରହ୍ମା ପାଖକୁ ଯିବା। ବ୍ରହ୍ମା ପାଖକୁ ତାକୁ ନେଇଗଲେ, ବ୍ରହ୍ମାକୁ ପଚାରିଲେ ଆଚ୍ଛା ଏ ଲୋକଟିକୁ ବୁଝେଇଦେଲ ପ୍ରଭୁଙ୍କ ନାମର ମହିମା। ବ୍ରହ୍ମା କହିଲେ ଆରେ ମୁଁ ବି ତ କହିପାରିବିନି, ମୁଁ ନାମ ଜପୁଛି କିନ୍ତୁ ମୁଁ କହିପାରିବିନି, ଚାଲ ଶିବଙ୍କ ପାଖକୁ ଯିବା। ଶିବଙ୍କ ପାଖକୁ ତାକୁ ନେଇକି ଗଲେ, ଶିବଙ୍କୁ ପଚାରିଲେ, ଭଗବାନ କହିଲେ ମୁଁ ଦିନ ରାତି ସବୁବେଳେ ପ୍ରଭୁଙ୍କ ନାମ ନେଉଛି କିନ୍ତୁ ମୁଁ କହିପାରିବିନି ନାମର ମହିମା କ'ଣ। ସେଠୁ ଇଏ ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ଇଏ ଲୋକଟି କହିଲା ମୁଁ ଆଉ ଯାଇପାରିବିନି,
ମୋତେ ଭୋକ ହେଲାଣି, ତମେ ତା ଖାଇବାକୁ ଦିଅ। ମୋର ତ ବଳ ପାଉନି, ମୁଁ ଚାଲିକି କେମିତି ବିଷ୍ଣୁଙ୍କ ପାଖକୁ ଯିବି। ସେଠୁ ବ୍ରହ୍ମା, ଶିବ, ଯମ, ଇନ୍ଦ୍ର ସବୁ ଆକୁ କାନ୍ଧେଇଲେ, ହେଲା, କାନ୍ଧରେ ବସେଇ ବିଷ୍ଣୁଙ୍କ ପାଖକୁ ନେଲେ। ବିଷ୍ଣୁଙ୍କ ପାଖକୁ ସେଠୁ ଠିଆ କରାଇଦେଲେ, ପ୍ରଭୁ ଆପଣ ଟିକେ କହିବେ ନାମର ମହିମା କ'ଣ, ନାମ ନେଲେ କ'ଣ ହୁଏ। ପ୍ରଭୁ କହିଲେ, ଆଚ୍ଛା ତାକୁ ଗଣ୍ଡା ଆଗେ ଖାଇବାକୁ ଦିଅ। ଖାଇବାକୁ ଦେଲେ, ଶୁଣ, ଖାଇବାକୁ ଦେଲେ, ସେଠୁ ଖାଇସାରିଲା। ତାପରେ ପ୍ରଭୁ କହିଲେ, ନାମର ମହିମା ହେଉଛି ଏଇଆ, ତମେ ନାମ ଶୁଣିଥିଲ ବୋଲି ତମକୁ ଦେବତା ମାନେ କାନ୍ଧେଇକି ମୋ ପାଖକୁ ଆଣିଲେ। ତେଣୁ ନାମର ମହିମା ଅସୀମ ଅଶେଷ। ହଁ, ତେଣୁ କଳିଯୁଗରେ ନାମ ହିଁ କେବଳ ସାର, କାରଣ ଆମ ଦେହ ଶୋଇବନି, ତପ କରିବାକୁ କିଛି ନାହିଁ, ତେଣୁ କେବଳ ନାମ। ନାମ ରୂପକ ନୌକାରେ ବସିଗଲେ ଆମେ ଭବସାଗର ତରିଯିବା। ବାସ୍ ବାସ୍, ଭାଗବତ କହିବେ, ହଁ, ଏ ଭାଗବତ ପଢ଼ା ହୁଏ, ହଁ, ଭାଗବତ ପଢ଼ା ହୁଏ ନା, ହଁ, ଦଉଥିଲେ ଦଉଥିଲେ। ଏ ଯୁଗର ଆମେ କହୁଛୁ ବସି ଚାଲାକ, ନେଟ୍ ଯୁଗର ପିଲା, କିନ୍ତୁ ଚାଲାକ ସେଇମାନେ ପୂର୍ବପୁରୁଷ ଚାଲାକ। ଆମେ ଆଧୁନିକ ନାଁରେ, ହଁ, ସେଇ ନା ନା, ମଲା ସମୟରେ ନୁହେଁ, ତମେ ତମ ପୁଅ ନା ହଉ, ଭାଇ ନା ହଉ, ବାପା ନା ହଉ, ବାପା ନା ଧର କେତେ ଡାକୁଛ, ତମେ କେତେ ଥର ଡାକୁଛ ତମ ଭାଇ ନା, ଯଦି ଗୋପାଳ ଥିବ କେତେ ଥର ଡାକୁଛ ଭାଇକି। ଜଣେ ମା ପୁଅକୁ କେତେ ଥର ଡାକୁଛି, ବାପ ପୁଅକୁ କେତେ ଥର ଡାକୁଛି, ଭଗବାନ ନା ସେତିକି ଥର ଡାକୁଛ, କିନ୍ତୁ ତମେ ନାଁଟା ଧରିବ। ସେଥିପାଇଁ ଆଗ ଯୁଗରେ ଲୋକମାନେ ବହୁତ ଚାଲାକ ଥିଲେ, ପିଲାମାନଙ୍କ ନାଁ ଭଗବାନ ନା ଦଉଥିଲେ, ନାଇଁ, ସେମାନେ ବହୁତ ଚାଲାକ ଥିଲେ, ପୂର୍ବପୁରୁଷ ଆମର ବହୁତ ଚାଲାକ। ଆମେମାନେ ସବୁ ହଉଛୁ ନେଟ୍ ଯୁଗର, ଏଇ ଯୋଉ କଳି ଯୁଗକୁ ଦୁଆଇ ଦେଇ ସବୁ ଅଧର୍ମ ମାର୍ଗ ଆଡ଼କୁ ଚାଲ। ହଁ, ବାସ୍, ହଉ, କେତେ ଅଛି ତପ କରି ତୋ ପାଦ ରଜସିରେ ଧରି, ଯାହା ପାଇବ ବୋଲି ପୁଣି ତପ କର ଇ କମଳିନୀ ହରି ହରି ବୋଲ। ମା ଲକ୍ଷ୍ମୀ ସବୁବେଳେ ଭଗବାନଙ୍କ ପାଦ ପାଖରେ ଥାନ୍ତି, ପାଦ ସେବା କରନ୍ତି, ତେଣୁ ସିଏ ଯାହା ନ ପାଉଛନ୍ତି, ଇଏ ସାପ ଦେଖ, ହଁ, କାଳିଅ, ତୋ ପାଦ ପଦ୍ମ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ, ହରି ହରି ବୋଲ। ସ୍ୱର୍ଗ ଭୋଗ କୁ ତୁଚ୍ଛ କରି ବ୍ରହ୍ମ ପଦକୁ ନ ଆଦରି, ହରି ହରି ବୋଲ। ସ୍ୱର୍ଗ ଭୋଗ ଯଦି ଜଣେ ଭକ୍ତକୁ ବସି କହ, ନାଇଁ ନାଇଁ, ମୋର ସ୍ୱର୍ଗ ଦରକାର ନାହିଁ, ମୋ ଦରକାର ମୋ ପ୍ରଭୁଙ୍କ କଥା। ପ୍ରଭୁଙ୍କ କଥା କେମିତି ଶୁଣିବି, ପ୍ରଭୁଙ୍କ ନାମ ଟିକେ କେମିତି ନେବି, ସ୍ୱର୍ଗରେ ଆଉ କିଛି କରିପାରିବନି। ତମେ ଏଠି ଯାହା କରିଥିବ, ତମର ସେ ଡିପୋଜିଟ୍ ହେଲା, ସେଠି ଯାଇ ଖର୍ଚ୍ଚ କରିବ, ବୁଝିପାରିଲ, ତମେ ବ୍ୟାଙ୍କରେ ରଖିଛ ଟଙ୍କା, ତାକୁ ଆଣି ଖର୍ଚ୍ଚ କରୁଛ ନା। ସେମିତି ତମେ ଏଠି ଯେଉଁ ପୁଣ୍ୟକର୍ମ କରିଛ, ସ୍ୱର୍ଗକୁ ଯିବ, ଭଗବାନ ଡିସାଇଡ୍ କରିବେ କିଛି ସମୟ ପାଇଁ କି କିଛି ଦିନ ପାଇଁ, ମଣିଷର କର୍ମ ଅନୁସାରେ। ତେଣୁ ସେଠି ସେତିକି ଦିନ ତମେ ରହିବ, ଖାଲି ଖୁସି, ମଜା ମଜା ମଜା, ଆଉ ଏସବୁ କରିବାର କିଛି ନାହିଁ, ଏଇ ମର୍ତ୍ତ୍ୟ ମଣ୍ଡଳରେ କରିବ। ତେଣୁ ଦେବତାମାନେ ମନୁଷ୍ୟ ଦେହ ଚାହାନ୍ତି, କାହିଁ ନା ମନୁଷ୍ୟ ସେରେ ଭଗବାନ ଆମକୁ କାନ ଦେଇଛନ୍ତି, ଶୁଣିପାରୁଛେ, ଆଖି ଦେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁଛେ ନା ନାହିଁ। ତେଣୁ ସେଇଥିପାଇଁ ଇଏ ଯେଉଁ ଭାଗବତ ଶ୍ରେଷ୍ଠ କଳିଯୁଗ ପାଇଁ ହେଇଛି, କଳିଯୁଗର ମଣିଷମାନେ ଆଉ କିଛି ପାରିବେନି ଶୁଣିକିରି। ହଁ ହଁ, ଆଉ ସବୁ ତ ପ୍ରଭୁଙ୍କ କଥା, ବାସ୍। ପାତାଳ ପୁରେ ଭୋଗ ପଦ ଏକାଙ୍ଗ ରାଜ ପଣେ ସଦ, ଯୋଗ ସିଦ୍ଧି କୁ ନଇ ଛଇ ନିର୍ବାଣ ପଦ ନ ମାଗ, ଇ ହରି ହରି ବୋଲ। ନିର୍ବାଣ ମୁକ୍ତି ବି ଯଦି କହିବ ଭକ୍ତକୁ, ସେ କହିଲେ, ନାଇଁ ନାଇଁ, ମୋର ମୁକ୍ତି ହେବ ଦରକାର ନାହିଁ, ମୁକ୍ତି ହେଲେ କ'ଣ ହବ, ଆଉ ଜନ୍ମ ନାହିଁ ମରଣ ନାହିଁ, ତେଣୁ ତମେ ସିନା ଜନ୍ମ ହେଲେ ପୁଣି ପ୍ରମୁଖ କଥା ଶୁଣିବ। ହଁ, ଇ ଯେଉଁ ଭାଗ୍ୟ, ଇ ଭାଗ୍ୟ କ'ଣ ଛୋଟିଆ ନୁହେଁ, ଆମେ ସବୁ ଆକୁ ଏ କଳିଯୁଗର ମୋହ ମାୟା ଲୋଭ ଏଇଥିରେ ସବୁ ଆମେ ବଶୀଭୂତ ହେଇ ସବୁ ଦଉନି, କିନ୍ତୁ ଆଠୁ ଆଉ ଅମୃତ ଆଉ କିଛି ନାହିଁ ଇଏ ଭାଗବତ।
ଏଣେ ନୁହଇ ସାବଧାନ ତୋପା ଦେ ଥାଇ ଯାର ମନ ହରି ହରି ବୋଲ ଦୁର୍ଲଭ ଟୁ ଦୁଷ୍ଟ ଚିତେ ଏ ତୋତେ ପାଇଲା କେ ମନ୍ତେ ହରି ହରି ବୋଲ ସେଥିପାଇଁ ମଣିଷ ଜନ୍ମ ହେଉଛି ଦୁର୍ଲଭ ମଣିଷ ଜନ୍ମ ସବୁଠୁ ଶ୍ରେଷ୍ଠ କ'ଣ ମଣିଷ ଜନ୍ମ ଏଇ ମଣିଷ ଜନ୍ମରେ ଆମେ ପ୍ରଭୁଙ୍କୁ ଡାକିପାରିବା ଶୁଣିପାରିବା ପ୍ରଭୁଙ୍କୁ ଦର୍ଶନ କରିପାରିବା ସବୁ କରିପାରିବା ଏଇ ମଣିଷ ଜନ୍ମ ପଶୁର କ'ଣ ଭାବ ଅଛି ପଶୁ କ'ଣ ଶୁଣୁଛି ଭାଗବତ ଶୁଣିବ ନା ନାମ ନେଇପାରିବ ନା ଉଷାବାର କରିପାରିବ ସେଇଥିପାଇଁ ମଣିଷ ଜନ୍ମ ଶ୍ରେଷ୍ଠ କିନ୍ତୁ ଆମେ ମଣିଷ ଜନ୍ମ ପାଇକିରି ଖାଲି ଲୋଭ ମୋହ ଏଇ ଆମକୁ ଢାଙ୍କି ଦେଇଛି ତାଦ୍ୱାରା ଆମର ଜ୍ଞାନ ଥାଇକିରି ବି ଆମର ଅଜ୍ଞାନୀ କାମଟା କରିପକାଉଛି ଜ୍ଞାନ ଅଛି ସମସ୍ତଙ୍କର ଭଗବାନ ଦେହରେ ସମସ୍ତଙ୍କ ଦେହରେ ଜ୍ଞାନ ଦେଇଛନ୍ତି କିନ୍ତୁ ଆମର ମୋତିଆବିନ୍ଦୁ ହେଇଯାଉଛି ଆମ ଜ୍ଞାନକୁ ଢାଙ୍କି ଦେଉଛି ଅଜ୍ଞାନ ସେଥିପାଇଁ ଆମର ଅଜ୍ଞାନ କର୍ମଟା ଭଲ ଲାଗୁଛି ଆଉ ଜ୍ଞାନ କର୍ମଟା ଆମକୁ ଭଲ ଲାଗୁନି ବୁଝିପାରିଲେ ସିରିଏଲ୍ଟା ଭଲ ଲାଗୁଛି ଯେ ସମୟ ଘଣ୍ଟାଏ ଚାରି ଦୁଇ ଘଣ୍ଟା ଦେଖିଲେ ବି କିଛି ଅସୁବିଧା ନାହିଁ ପୁରା ରୋଷେଇବାସ ଛାଡ଼ି ଛୁଡ଼ି ଦେଇ ସିରିଏଲ୍ ଆଗ ସେଟା ତ ଭଗବାନଙ୍କ କଥା ସେଟା ତ ଭଗବାନଙ୍କ କଥା ତମ ଗୁଣରେ ଅଛି ଭେଦି ବିଶେଷ ସର୍ପ ପର ମାରି ତୋତେ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା ହରି ହରି ବୋଲ ତା ସ୍ତ୍ରୀମାନେ କହୁଛନ୍ତି ତାର ପୂର୍ବ ଜନ୍ମରେ ପୁଣ୍ୟ ଅଛି ବୋଲି ଆପଣଙ୍କର ପାଦକୁ ସ୍ପର୍ଶ କଲା ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଭଗବନ୍ତ ହରି ହରି ବୋଲ ପଞ୍ଚଭୂତଙ୍କ ଆତ୍ମା ତୁ ହି ତୋହର ଆଦି ଅନ୍ତ ନାହିଁ ହରି ହରି ବୋଲ ଜ୍ଞାନ ବିଜ୍ଞାନ ଦାତା ହେଉ ତ୍ରିଗୁଣେ ମାୟା ରୂପ ବହୁ ହରି ହରି ବୋଲ ତିନିଟା ଗୁଣ ଆମ ସମସ୍ତଙ୍କ ଦେହରେ ଅଛନ୍ତି ସାତ୍ତ୍ୱିକ ରାଜସିକ ତାମସ ଯିଏ ସାତ୍ତ୍ୱିକ ଗୁଣ ଯାହାର ସିଏ ଉଠିଲା ଉପରକୁ ଭକ୍ତି ତାର ବଢ଼ିଲା ରଜ ଗୁଣ ଯାହାର ଅଛି ସିଏ ଖାଲି ମୋର ମୋର ମୋ ସଂସାର ମୋ ଘର ମୋ ପୁଅ ମୋ ଘର ମୋ ଗାଡ଼ି ଏଇଥିରେ ରହିଲା ମଜିକିରି ଆଉ ତମ ଗୁଣ ଯିଏ ତାର ଅଧିକା ଅଛି ତାକୁ ଯଦି ଭଲ କଥାଟା କହିବ ଭାଗବତ ସେ କହିବ ଏଇଟା ବେକାରିଆ କଥାଟା କହୁଛି କ'ଣ ଭଲ ଏଥିରେ ସେ ଓଲଟାଟା ଭାବିବ ସବୁ ଓଲଟା ଧର୍ମକୁ ଅଧର୍ମ ଅଧର୍ମକୁ ଧର୍ମ ବାସ୍ ସେ ଓଲଟା ରହିବ ଇଏ ହେଉଛି ତମ ଗୁଣୀର ପ୍ରକୃତିର ଲୋକଙ୍କ ଲକ୍ଷଣ ତମେ ଏଇଥିରୁ ଜାଣିଯିବ କିଏ ସାତ୍ତ୍ୱିକ ଗୁଣୀର ଲକ୍ଷଣ କା ଦେହରେ ଅଛି ବେଶୀ କା ଦେହରେ ରାଜସିକ କା ଦେହରେ ତାମସିକ ଏଇ ତିନି ପ୍ରକାର ଗୁଣରେ ଭଗବାନଙ୍କୁ ବାନ୍ଧିକି ଦେଉଛନ୍ତି ଆମକୁ ଦଣ୍ଡ ଦେଉଛନ୍ତି କେଉଁ ଜନ୍ମ ପୁଣି ଦେବେ ନହେଲେ ସମସ୍ତେ ଡାକ୍ତର ହେବେ ସମସ୍ତେ ଇଞ୍ଜିନିୟର ହେବେ ଆଉ ସ୍ୱିପର କିଏ ହେବ କୁହ ହଁ ଚାକର କିଏ ହେବ ହଁ ତ୍ରିଗୁଣେ ମାୟା ରୂପ ବହୁ ହଁ ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ ଭଗବାନ ହେଉଛନ୍ତି ଏଇଥିରେ ସୃଷ୍ଟି କରୁଛନ୍ତି ପୁଣି ସୃଷ୍ଟି ଧ୍ୱଂସ କରିଦେଉଛନ୍ତି ତାପରେ ପୁଣି ଜନ୍ମ ଦେବେ ନିଜର କର୍ମ ଅନୁସାରେ ଆମକୁ ଅନନ୍ତ ରୂପ ସୁପମୟ ତ୍ରିଗୁଣ ଭେଦେ ବହୁ ଦେହ ତ୍ରିଗୁଣ ରୂପେ ମାୟା କରି ଜଗତେ ହେଉ ରୂପ ଧାରି ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ କିଏ ଦୁଃଖ ପାଉଛି ବେଶୀ କିଏ ସୁଖ ପାଉଛି ବେଶୀ ଭାବିବ ଆମର ଏଇଟା କର୍ମର ଫଳ ଭଗବାନଙ୍କୁ କେବେ ଦୋଷ ଦେବ ନାହିଁ କାରଣ ଭଗବାନ କର୍ମ କରିନାହାନ୍ତି ଆମେ କରିଛୁ ଆମେ ଯେତେବେଳେ ଦଣ୍ଡ ପାଉଛୁ ସେତେବେଳେ କହୁଛୁ ମୁଁ ଏତେ ଡାକୁଛି ପ୍ରଭୁଙ୍କୁ ପ୍ରଭୁ ଶୁଣୁନା ମୋ ପାଇଁ ପଥର ହେଇଯାଇଛି ଆଉ ଯେତେବେଳେ କର୍ମ କରିଥିଲେ ପ୍ରଭୁଙ୍କୁ ଡାକି କରିଦେଲ ଭାଗବତ ଶୁଣ ସମୟ ନାହିଁ ମୋର କାମ ଅଛି ହଁ ବୁଝିପାରିଲ ସେତେବେଳେ ଭାବୁଥିଲ ଆଉ ଭଗବାନଙ୍କୁ କାହିଁ ଦୋଷ ଦେଉଛୁ ଯେତେବେଳେ ଦଣ୍ଡଟା ମିଳୁଛି ପ୍ରଭୁଙ୍କୁ କାହିଁ ଦୋଷ ଦେଉଛୁ ପ୍ରଭୁଙ୍କୁ ଦୋଷ କେତେବେଳେ ଦେବନି ପ୍ରଭୁ କାହାର ବିନା କାରଣରେ ଦଣ୍ଡ ଦିଅନ୍ତିନି ପ୍ରଭୁଙ୍କର ଏଇଟା ହେଉଛି ମେନ୍ ଯିଏ ଦୋଷ କରିବ ତାକୁ ଦଣ୍ଡିବ ଯାହାର ଦୋଷ ନାହିଁ ତାହାକୁ ଦଣ୍ଡ ନାହିଁ ଯେ ସାଧୁ ମତେ ତୋତେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ ହରି ହରି ବୋଲ ଯେ ତୋତେ ନ ଭଜନ୍ତି ଜନେ ସେ ପ୍ରାଣୀ ତରିବେ କେଶନେ ହରି ହରି ବୋଲ ଦେଖ ଭଗବାନ କହୁଛନ୍ତି ଆମେ ଆଉ ଶୁଣିବା ମନରେ ରଖିବା ହଁ ଯିଏ ଭଗବାନଙ୍କୁ ନ ଡାକିବ ସେ ତରିବ କେମିତି ପ୍ରଭୁ ମତେ ଉଦ୍ଧାର କର ଯେଉଁ ଡାକୁଛେ ଉଦ୍ଧାର କରିବାର ବାଟ ସିନା କଲେ ହଁ ଘରଟା କଲେ ସିନା ଘରେ ରହିବ ଆଉ ଘରଟା କରିବନି ଘର କେମିତି ରହିବ ହଁ
ତେଣୁ ପ୍ରଭୁଙ୍କୁ ଡାକିବନି, ପ୍ରଭୁ ତୁମେ କେମିତି ଉଦ୍ଧାର କରିବ? ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ, ଏ ଦୋଷ ସହିବା ମୁରାରି, ଆମ୍ଭେ ତୋର ପରିବାରି ହରିହରି ବୋଲ, ପ୍ରାଣ ଛାଡ଼ିବ ଏହି କ୍ଷଣି, ତୁ କି ନ ଜାଣୁ ଚକ୍ର ପାଣି, ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ ହରିହରି ବୋଲ। କିଆକୁ କରୁଛନ୍ତି ସ୍ତୁତି? ନାଗୁଣୀ ମାନେ କହୁଛନ୍ତି, ପ୍ରଭୁ କ୍ଷମା ଦିଅ, ରକ୍ଷା କର, ଆମ ସ୍ୱାମୀ କି ଦିଅ। ଏବେ କରିବୁ କିସ କହ, ବିଚାରି ବିଚାର କରି ଆଜ୍ଞା ଦିଅ, ପରୀକ୍ଷେ ଶୁକ ମୁନି କହେ, ହସି କହନ୍ତି ଦେବରାଏ, ନାଗ କାମିନୀ ସ୍ତୁତି ଶୁଣି, ଦୟା ସାଗର ପଦ୍ମ ପାଣି ହରି ହରି ବୋଲ। ପାଦ ପ୍ରହାର ଛାଡି କରି ଉଶ୍ୱାସ ହୋଇଲେ ମୁରାରି ହରି ହରି ବୋଲ। ଯେମିତି ତାଙ୍କ ସ୍ତ୍ରୀମାନେ ସ୍ତୁତି କଲେ ଭଗବାନ ସନ୍ତୁଷ୍ଟ ହୋଇ ଯେଉଁ ପାଦକୁ ଜୋର ଜୋର ହଣା ଉପରେ ନାଚୁଥିଲେ, ଟିକେ ଉଶ୍ୱାସ ହେଇଗଲେ, ମାନେ ଆଉ ଓଜନିଆ ହେଲେନି। କାଳିଅ ଜୀବନ ପାଇଲା, କୃଷ୍ଣର ମୁଖକୁ ଚାହିଁଲା ହରି ହରି ବୋଲ। ସଭଏ ଶୋକ ଗଦ ଗଦେ, ପୁଣ ପଡ଼ଇ ପଦ୍ମ ପାଦେ ହରି ହରି ବୋଲ। ବୋଲଇ ଶୁଣ ନାରାୟଣ, ଜଗତ ତୋହର ବିଆଣ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ି ବିକେ ମନ୍ତେ ହରି ହରି ବୋଲ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ ହରି ହରି ବୋଲ। ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ, ତୋହର ମାୟା ଜାଣୁ ତୁହି, ଗୋନାଥ ରଖ ଭାବ ଗ୍ରାହୀ ହରି ହରି ବୋଲ। ନାଥ ମୁଁ କଲି ଅପରାଧ, ତାମସ ଗୁଣେ ଦମ୍ବରୁଦ, ଏଣୁ ନିଷ୍ଠୁର ମୋ ସ୍ୱଭାବ, ବିଚାରି ଦଣ୍ଡ ପଦ୍ମନାଭ ହରି ହରି ବୋଲ। ନାଗ କାଳିଅ ନାଗ ସ୍ତୁତି କଲା, ପ୍ରଭୁ ଆପଣ ତ ମୋତେ ସାପ ଜନ୍ମ ଦେଇଛନ୍ତି, ତାମସ ଗୁଣ ଦେଇଛନ୍ତି, ମୋର ଦେହରେ ବିଷ ବି ଦେଇଛନ୍ତି, ଆପଣ ହିଁ ଦେଇଛନ୍ତି ନା? ହଁ ହଁ ବୁଝୁଛି ବା, କ୍ଷମା ମାଗୁଛି। ଆପଣ ଯେତେବେଳେ ଗୁଣ ଦେଇଛନ୍ତି ମୋର, ଇଏ ତାମସ ଗୁଣ ଆଉ ଗରଳ ଦେଇଛନ୍ତି, ମୁଁ ରାଗିକିରି କାମୁଡ଼ି ଦେଲି, ସେଇଟା ମୋର ଭୁଲ, ମୋ ଅପରାଧ କ୍ଷମା କର। ଯେ ତୋର ଇଚ୍ଛା ମୋତେ କର, ତୋର ଶରଣ ଚକ୍ର ଧର ହରି ହରି। ଏ ଶରଣ ଗଲା ନାଗ, ନାଗୁଣୀ ମାନେ ଶରଣ ଯାଇଥିଲେ, ଇଏ ନାଗ ବି ତାର ଆସିଗଲା ଜ୍ଞାନ, ସିଏ ବି ଶରଣ ଗଲା। ସର୍ପ ବି କଳ କନେ ଶୁଣି, ଦୟା ସାଗର ଚକ୍ର ପାଣି ହରି ହରି ବୋଲ। ବୋଲନ୍ତି ସର୍ପ ମୁଖ ଚାହିଁ, କାଳିନ୍ଦି ଜଳେ ନଥା ତୁଇ, କହିଲେ ଭଗବାନ ଶୁଣିକି ସେଇ କଥା ଆଜି ପଢା ହେଲା। ସେ କହୁଛି, ଭଗବାନ କହୁଛନ୍ତି, କାଳିନ୍ଦି ତୁଏ ଜଳରେ ଆଉ ରହନା। ବନ୍ଧୁ ବାନ୍ଧବ ଘେନି ସଙ୍ଗେ, ସମୁଦ୍ର ପେଶ ଯାଇ ବେଗେ, ଜଳ ଦି ଦୀପ ମଧ୍ୟ ଗତେ, ଗରୁଡ଼ ଭୟ ନାହିଁ ତୋତେ ହରି ହରି ବୋଲ। ତୁ ଯା ସମୁଦ୍ରରେ ରହିବୁ, ସେଠି ଆଉ ଗରୁଡ଼ର ଭୟ ତୋତେ ନାହିଁ। ଏ ଗରୁଡ଼ ଭୟ ଲାଗି କାଳିନ୍ଦି ଏ କାଳିଅ ହ୍ରଦରେ ଲୁଚିଥିଲା, ତାର ବି ଗୋଟେ ଷ୍ଟୋରି ଅଛି। ଗୋଟେ ସୌବରୀ ମୁନି ସେଠି ତପସ୍ୟା କରୁଥିଲେ କାଳିନ୍ଦି ତଟରେ, ସେଠି ମୀନମାନେ ଖେଳୁଥିଲେ ମାଛମାନେ, ସେ ଋଷି ଯେମିତି ବସିଯାଆନ୍ତି ମୀନମାନେ ତାଙ୍କ ପାଖକୁ ଆସନ୍ତି, ସେତିକିବେଳେ ଗରୁଡ଼ ଆକାଶରେ ଉଡ଼ି ଉଡ଼ି ଯାଇ ଝାମ୍ପ ଦେବାକୁ ଆଇଲେ। ଇଏ ସେଠୁ କହିଲେ, ଦେଖେ ଗରୁଡ଼,
ଇଏ ମୋର ପିଲା ଭଳିଆ, ଏମାନେ ମୋ ସାଙ୍ଗରେ ମୁଁ ଆସିଲା କିଣି ପଳେଇ ଯାଉଛନ୍ତି, କେଡ଼େ ସୁନ୍ଦର ମୋ ସାଙ୍ଗରେ ଖେଳୁଛନ୍ତି, ତୁ ତାଙ୍କୁ ଝାମ୍ପ ଦେନା। ସେ ତଥାପି ମାନିଲାନି, ସେ ଅଭିଶାପ ସେଇଠି ଦେଲେ, ତୁ ଯଦି ଏ ମୀନମାନଙ୍କୁ ଖାଇବୁ, ଇଏ ଏ କାଳିଆ ହ୍ରଦ ପାଖକୁ ତୁ ଯେତେବେଳେ ଆସିବୁ ତୁ ଜଳିଯିବୁ। ପାଖକୁ ଯେତେବେଳେ ଆସିବୁ ଗରୁଡ଼କୁ କହିଲେ ସେ ସୌଭରୀ ଋଷି କହିଲେ, ତୁ ଯଦି ଏ ମାଛ ଖାଇବାକୁ ଆଉ ଥରେ ଆସୁ ତାହେଲେ ତୁ ଜଳିଯିବୁ। ସେଇଦିନଠୁ ଆସୁନଥିଲା କିଏ ଗରୁଡ଼ କାଳିଆ ହ୍ରଦ। ସେଇଥିପାଇଁ ଇଏ କାଳିଆ ନାଗକୁ ଗୋଡ଼ଉଥିଲା ଗରୁଡ଼, ସେ ସବୁ ଖାଇଦେଲା ତା ଗରୁଡ଼ର ଭାଗ କିଏ କାଳିଆ ନାଗ। ଗରୁଡ଼ ଗୋଡ଼େଇଲା ଖାଇବାକୁ ଏ କାଳିଆ ନାଗ, କାଳିଆ ନାଗ ଜାଣିଛି ଏଇ ହ୍ରଦରେ ପଶିବନି ସିଏ ଗରୁଡ଼, ସେଥିପାଇଁ ସେଠି ମିଶିଥିଲା ହେଲା। ତେଣୁ ଜଳଦି ଦୀପ ମଧ୍ୟବତେ ଗରୁଡ଼ ଭୟ ନାହିଁ ତୋତେ, ମୋ ହରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ, ହରି ହରି ବୋଲ। ତେଣୁ ଭଗବାନଙ୍କର ଫଣା ତା ଉପରେ ଚିତ୍ର ଅଛି। ହଁ, ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ, ଗରୁଡ଼ ଯେମିତି ଦେଖିଦେବ ମୋ ପାଦ ଚିହ୍ନ, ଆଉ କ'ଣ ସେ ତତେ ଖାଇବ? ହଁ, ଆଉ ଖାଇବନି। ନିର୍ଭୟ ହୋଇ ବେଗେ ଯାଅ ମୋର ଭକତି ହୃଦେବ, ହରି ହରି ବୋଲ। ଏ ଜଳ ଅମୃତ ତୁ କର ଗରଳ ବେଗେ ପରିହର, ଏ ଜଳରେ କୁ ଆଉ ଗରଳ ଛାଡ଼େ ନା, ପଳା ତୋ ବନ୍ଧୁ ବାନ୍ଧବ ସହିତ ତୁ ସମୁଦ୍ରକୁ ପଳା। ଏ ଜଳ ଆଉ ଗରଳ କେଉଁଠୁ ଆସିବ, ସେ ରହିଲାଠୁ ଗରଳ ଛାଡ଼ୁଛି ନା। ଏ ବନେ ଯେତେ ବନ ଚାରି ଆନନ୍ଦେ ଜଳ ପାନ କରି, ସୁଖେ ବଞ୍ଚିବେ ସର୍ବ ଯିବେ ବନେ ନିଶ୍ଚିନ୍ତେ ରହିବେ, ଶୁଣ କାଳିଅ ମୋ ଉତ୍ତର କହି ତୋତେ ଦେଇ ବର ତୋ ତୋର ମୋହର ଏ ଚରିତ ଯେ ସୁମରିବ ବୀରତ, ହରି ହରି ବୋଲ। ସର୍ପ ବିଘାତେ ନାହିଁ ବାଧା ଯେ ଜନ ସୁମରେ ତ୍ରିସନ୍ଧ୍ୟା, ହରି ହରି ବୋଲ। ମନେ ରଖ ତ୍ରିସନ୍ଧ୍ୟା ସନ୍ଧ୍ୟାବେଳେ ଯିଏ ପ୍ରଭୁଙ୍କର ଏଇ ଯେଉଁ କାଳିଅ ଦଳନ ଆମ ଲୀଳା ଶୁଣିଲେ ତାକୁ ମନରେ ଯିଏ ସ୍ମରଣ କରିବ ସାପ ତାକୁ କାମୁଡ଼ିବନି, ପ୍ରଭୁ କହିଛନ୍ତି। ହଁ, ଏ ଜଳେ ସ୍ନାନ କରିବ ପିତୃ ତର୍ପଣ ପିଣ୍ଡ ଦେବ, ଆହାର ତେଜି ଉପବାସେ ଜାଗର ଦେଇ ନଦୀ ପାସେ, ମୋ ନାମେ ରଜନୀ ବଞ୍ଚିବ ସକଳ ପାପୁ ସେ ତରିବ, ହରି ହରି ବୋଲ। ପିତୃମାନଙ୍କୁ ପିଣ୍ଡ ଦେବ, ହଁ, ଦୀପ ଜାଳିବ, ଉପବାସରେ ବସିବ, ଏଇସବୁ କଲେ କ'ଣ ହବ, ସକଳ ପ୍ରକାର ପାପରୁ ସେ ଉଦ୍ଧାର ପାଇବ। ହରିଆ ଦେଶ ଘେନି ସିରେ ତୀରେ ଉଠିଲା ଧାତିକାରେ, କୁଟୁମ୍ବ ଘେନିଣ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ, ହରି ହରି ବୋଲ। ଗନ୍ଧ ଚନ୍ଦନ ରଙ୍ଗ ବାସ ଅମୂଲ୍ୟ ରତ୍ନମଣି ତ୍ରାସ, କମଳ ମାଳ କଣ୍ଠେ ଦେଇ ନାଚେ ଆନନ୍ଦେ ଗୀତ ଗାଇ, କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିଅ କଲା ପୁଣ ପୁଣ, ହରି ହରି ବୋଲ। କ'ଣ କଲା, ତା ବନ୍ଧୁ ବାନ୍ଧବ ଧରି ଭଗବାନଙ୍କର ଚାରିକରେ ପ୍ରଦକ୍ଷିଣ କଲା। ଆମର ସବୁ ମନ୍ଦିରର ପ୍ରଦକ୍ଷିଣ ନିୟମ ଅଛି, ଆମେ ଯଦି ଯିବା ପୁରୀ ବଡ଼ଦେଉଳକୁ ତାହେଲେ କେତେ ଥର ପ୍ରଦକ୍ଷିଣ କରିବା ଜାଣିଛ, ଚାରିଥର, ଚାରିଥର ବୁଲିବା। ଆଉ ଯଦି ଗଣେଶଙ୍କ ମନ୍ଦିର କେଉଁଠି ଏକୁଟିଆ ଅଛି ସେଠି ତିନିଥର ପରିକ୍ରମା କରିବା, ଆଉ ମାଆଙ୍କର ମନ୍ଦିର ଥରେ ପରିକ୍ରମା କରିବା, ଆଉ ଭଗବାନ ଶିବ ଶଙ୍କରଙ୍କର ମନ୍ଦିର ଅଧା ଅଧା ପରିକ୍ରମା କରିବା, ଅଧାରୁ ଫେରିବା, ପୁରା ପରିକ୍ରମା କରାଯାଏ ନାହିଁ, ପାଦୁକ କୁଣ୍ଡ ଏପଟକୁ ଆସିବ ନା, ଏସବୁ ବିଧି ପରିକ୍ରମା ନାଇଁ ନାଇଁ, ସେଇ ପାଦୁକ କୁଣ୍ଡରୁ ପୁଣି ଫେରିବ ହେଲା। କାଳିଅ କଲା ପୁଣ ପୁଣ ଉତ୍ତରୁ କୁଟୁମ୍ବ ଘେନି ପ୍ରଦକ୍ଷିଣ, ହରି ହରି ବୋଲ। ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶ ଚଳିଲା, ସେଦିନ ଜଳ ପାନ କରି ଆନନ୍ଦ ଗୋପନର ନାରୀ, ହରି ହରି ବୋଲ। ତାପରେ ସମସ୍ତେ ଖୁସିରେ ଜଳପାନ କଲେ, ମଣିଷମାନେ ଗାଈମାନେ ଜୀବଜନ୍ତୁମାନେ। ଦେଖ ଭଗବାନଙ୍କର ଲୀଳା ଏଇଥିପାଇଁ ଅବତାର ହେଇଥିଲା, ହଁ, ବିଷ ହେଇଯାଇଥିଲା ନା ଜଳଟା। ସେ ହରି ଚରଣ କମଳେ ମୋ ମନ ରହୁ ସୁଖ ଭୋଳେ, ହରି ହରି ବୋଲ।
ସୁଜନେ ଶୁଣ ମୋ ବଚନ କୃଷ୍ଣ ଚରଣୀ ଦେଇ ମନ ହୃଦେ ଚିନ୍ତିବ ନରହରି ସୁଖେ ତରିବ ଭବାରି ହରି ହରି ବୋଲ ଭକତ ଜନ ଏଣେ ରସ କହି ଜଗ ନାଥ ଦାସ ଆନନ୍ଦେ ବୋଲ ହରି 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 କରିବେ ମମ ପାରି ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ ହରି ହରି ବୋଲ କ'ଣ କହିଲେ ଭକତ ଜନ ଏଣେ ରସ ଯିଏ ଭକ୍ତ ଭଗବାନଙ୍କର କଥା ଭଗବାନଙ୍କର ଲୀଳା ଭଗବାନଙ୍କର ନାମ ସବୁ ତାକୁ ଭଲ ଲାଗିବ ଯିଏ ଅଭକ୍ତ ତାଙ୍କୁ ଏସବୁ ଭଲ ଲାଗିବ ନାହିଁ ତେଣୁ ସେଇଆ ବି କହିଲେ ଭକତ ଜନ ଏଣେ ରସ କହି ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ଦଶମ ସ୍କନ୍ଦେ କାଳୀୟ ନିର୍ବାସନଂ ନାମ ସପ୍ତଦଶୋଧ୍ୟାୟ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ମା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନାତି ଧଗ୍ରି କମଳେ ରତି ମେ ଗଛ ଶାଶ୍ୱତଂ ଓଂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୁନଃତ ପୁନଃମୁଦଚ୍ୟତେ ପୁନଃ ପୁନଃମାଦାୟ ପୁନଃମେବାବଶିଷ୍ୟତେ ହରି ଓଂ ତତ୍ ସତ୍।